କୁମ୍ଭୀର ମୁହଁକୁ ବାନ୍ଧି ସିଧା ଜେଲ୍। ଆଜିର ଘଟଣା ଏ କୁମ୍ଭୀର କାମୁଡ଼ିବାକୁ ଗୋଡ଼େଇଲା ବୋଲି ତାକୁ ବି ଛାଡ଼ିଲାନି ମଣିଷ। କୁମ୍ଭୀର ମୁହଁକୁ ବାନ୍ଧି ସିଧା ଜେଲ୍କୁ ନେଇଗଲା। ଯେ ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ କିପରି କୁମ୍ଭୀର ମୁହଁକୁ ବାନ୍ଧି ଜଣେ ବ୍ୟକ୍ତି ନେଇଯାଉଛନ୍ତି, ଯେ କାନ୍ଧରେ ପକାଇ ରାସ୍ତାରେ ଚାଲି ଚାଲି ଗଲେ, ଯେ ଲୋକେ ଏମିତି ଦୃଶ୍ୟ ଦେଖି ଅବାକ ହୋଇଗଲେ ଓ ଆଶ୍ଚର୍ଯ୍ୟ ହୋଇଗଲେ। ଯେ ଆପଣମାନେ ଦେଖିପାରୁଥିବେ ଯେ ଜଣେ ଯୁବକ କିପରି କୁମ୍ଭୀରକୁ କାନ୍ଧେଇଛନ୍ତି, ଯେ କାମୁଡ଼ିବାକୁ ଆସିଥିବା କୁମ୍ଭୀରକୁ ବାନ୍ଧି ଜେଲକୁ ବୋହି ନେଇଗଲେ ଜଣେ ଯୁବକ। ଯେ ନଦୀରେ କୁମ୍ଭୀରକୁ ଦେଖି କେହି ପାଣିକୁ ଓହ୍ଲାଇ ନଥିଲେ, ଯେ ବନ୍ୟାରେ ଏବେ ସବୁ ଜାଗାରେ ପ୍ରାୟ ପୁଳା ପୁଳା କୁମ୍ଭୀର। ଆପଣମାନେ ଦେଖିଛନ୍ତି, ନଦୀ ନାଳ ସବୁ ଜାଗା ପୁରିଛି। ଯେ ଏହାକୁ ନେଇ ବର୍ତ୍ତମାନ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ସାପ ଏବଂ କୁମ୍ଭୀରମାନଙ୍କୁ ନେଇ। ଯେ ବର୍ତ୍ତମାନ ଏକ ଯେଉଁ ଘଟଣା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଉଛି ବା ପ୍ରସାର ହେଉଛି, ଯେ ଜଣେ ଯୁବକ କିପରି ନିଜ କାନ୍ଧରେ ଏକ କୁମ୍ଭୀରର ହାତ ଗୋଡ଼କୁ ବାନ୍ଧି ବୋହି ନେଇ ଯାଉଛନ୍ତି। ଆପଣମାନଙ୍କୁ କହି ରଖୁଛି, ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗୁଛି। ଯେ ଆପଣମାନଙ୍କୁ କହି ରଖୁଛି, ଏହି ଘଟଣାଟି ବର୍ତ୍ତମାନ ସବୁ ଜାଗାରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଯେ ଆପଣମାନେ ମଧ୍ୟ ମୋବାଇଲ ସ୍କ୍ରିନ୍ ମଧ୍ୟ ଦେଖିପାରୁ, ସୁପୌଲ ଜିଲ୍ଲା ଭୀମନଗର ଅଞ୍ଚଳରେ ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେ କହିବାର କଥା ଯେ ଯୁବକ ଜଣକ ଗାଧୋଇବାକୁ ନଈକୁ ଯାଇଥିଲେ। ଠିକ୍ ଗାଧୋଇବା ସମୟରେ କୁମ୍ଭୀରଟି ତାଙ୍କୁ ଆକ୍ରମଣ କରିଥିଲା ଏବଂ କୁମ୍ଭୀର ସହିତ ଖୁବ୍ ଜୋରଦାର ଲଢ଼େଇ ମଧ୍ୟ କରିଥିଲେ। କୁମ୍ଭୀର ସହିତ ଯୁବକ କାନ୍ଧରେ ପକାଇ ଏବଂ ରାସ୍ତାରେ ଚାଲି ଚାଲି ଆସିଲେ କୁମ୍ଭୀର ସହିତ ଯୁବକ। ଯେ ଲୋକେ ଏମିତି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଯେ ବନ୍ୟାରେ ଏବେ ପୁଳା ପୁଳା କୁମ୍ଭୀର ପ୍ରାୟ ନଦୀ ନାଳ ସବୁ ଜାଗାରେ ପଡ଼ିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ସତର୍କ କରୁଛୁ, ଛୋଟ ଛୋଟ ଛୁଆମାନଙ୍କୁ ନଦୀ ନାଳକୁ ଛାଡ଼ନ୍ତୁ ନାହିଁ, କାହିଁକିନା ଅନେକ ସରୀସୃପ ଏବଂ କୁମ୍ଭୀରମାନଙ୍କର ବର୍ତ୍ତମାନ ଯେଉଁ ଭୟର ବାତାବରଣ ଲଗାତାର ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ଏମିତି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାହା ବି ହେଉ, ସେ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ଆମେ ସତର୍କ କରିଯାଉଛି ଯେ ସୁପୌଲ ଜିଲ୍ଲାର ଭୀମନଗର ଅଞ୍ଚଳରେ ଏଭଳି ଦୃଶ୍ୟ, ଏକ ବିରଳ ଦୃଶ୍ୟ ଆପଣମାନେ ଦେଖି